ଜିଲ୍ଲା ସୋରଡ଼ା ବ୍ଲକ ପଞ୍ଚାୟତ ଗୋପାଳପୁର ପଞ୍ଚାୟତରେ ଯାହାକି ବିଜେଡ଼ି ପ୍ରାର୍ଥୀ 15 ବର୍ଷ ହେଲା ଶାସନ କରୁଥିଲା ଏଠି, ଆଜି ପୁଣି 15 ବର୍ଷ ପରେ ବିଜେପି ପ୍ରଥମଥର ପାଇଁ ବୋଲି ଏଠି ଆସନ ଗ୍ରହଣ ଚାଲନ୍ତୁ। ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ନମସ୍କାର ସମସ୍ତଙ୍କୁ, ବହୁତ ଧନ୍ୟବାଦ। ଆଜିର ବିଜୟ ହେଉଛି ପଞ୍ଚାୟତବାସୀଙ୍କର ଦୀର୍ଘ 15 ବର୍ଷର ଅକ୍ଲାନ୍ତ ଦୁଃଖ କଷ୍ଟ ଯେଉଁ ସବୁ ସଢ଼ିଥିଲେ ସେମାନଙ୍କର ବିଜୟ ହୋଇଛି। ଆଜି ଚେଷ୍ଟା କରିବୁ ଆମେ ପଞ୍ଚାୟତର ଯେଉଁ ଦୁର୍ନୀତି ଚାଲିଛି ତାକୁ ଦୂର କରିବା ପାଇଁ। ପ୍ରଥମ କଥା ହେଲା ଆମର ଏଇ ଛକ, ଯେଉଁଟାକୁ ଆମେ 55 ଛକ କହନ୍ତି, ଏଇଟା ହେଉଛି ଧାର୍ମିକ ଛକ ହେଉଛି। ଏଇଠି ଯେଉଁ ପ୍ରକାର ମଦ ପାଣି ହୋଇକି ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ପ୍ରଥମ ଜିନିଷ ହେଲା ଆମର ରେସନ କାର୍ଡ଼, ଭତ୍ତା ଆଉ ଆବାସ ଯୋଜନାରେ ଯେ ଘୋଟାଲା ଚାଲିଛି ତାର ମଧ୍ୟ ଦୂର କରିବୁ। ନମସ୍କାର, ମୁଁ ବାବୁଲା ବିଷୟ, ଯିଏକି ଆଜି 15 ବର୍ଷ ହେଲା ବିଜେଡ଼ିର ଏଇଟା ଦମଦମା ଚାଲିଥିଲା, କିନ୍ତୁ ମୁଁ ଆରଥର ବି ଭଗବାନ ପଣ୍ଡାର ସହିତ ମୁଁ ଲଢ଼ିଥିଲି ଏଇ ପଞ୍ଚାୟତକୁ, ମୁଁ ଜିତିବା ପାଇଁ ବହୁତ ଆଶା କରିଥିଲି, କିନ୍ତୁ ସେ ଯେଉଁଭଳିଆ ବିଜେଡ଼ି ପଇସା ସାହାଯ୍ୟ କଲେ ସେ ପଇସା ଆମ ପାଖରେ ନଥିଲା, ଆମେ ତେଣୁକରି ସେଇଟା ବି ଆମେ ପରାଜୟ କରିଥିଲୁ। କିନ୍ତୁ ଆଜି ଆଜି ଏଭଳିଆ ଗୋଟେ ସହଯୋଗ ମିଳିଲା ଯେମିତିକି ଆମେ ଟଙ୍କା ଖର୍ଚ୍ଚ ନ କରିକି ଆଜି ଆମର ଏଭରେଜ୍ ଆଜ୍ଞାଙ୍କୁ ଧରିକି ଗାଁ ଗାଁ ବୁଲିକି ଆଜି ଶିକ୍ଷା ଭାଗି ଭୋଟ ଖଣ୍ଡେ ପାଇଛୁ, ଯେଉଁଟାକି ଭ୍ରଷ୍ଟାଚାର ଆମର ଚାଲିଛି, ମାନେ ଯେଉଁ ଇନ୍ଦିରାବାସ ଦିଅନ୍ତି ତାହିଁରୁ 300